ଡାଲି ତ ଆମେମାନେ ଘରେ ଡେଲି ଡେଲି ଭାତ କିମ୍ବା ରୁଟି ସାଙ୍ଗରେ ବନାଉଛନ୍ତି। ହେଲେ ଆଜି ମୁଁ ଯେଉଁ ରେସିପିଟି ଡାଲିର ନେଇକି ଆସିଛି ଟିକେ ନୂଆ ପ୍ରୋସେସରେ ଆପଣମାନଙ୍କୁ କରିକି ଦେଖେଇବି। ଦେଖିବେ ବହୁତ ପସନ୍ଦ ଆସିବ। ଓନ୍ଲି ଭାତ ଡାଲି ଆପଣମାନେ ଖାଇଯିବେ, କିଛି ବି ଏକ୍ସଟ୍ରା ଆଇଟମ୍ ଆପଣମାନଙ୍କୁ ଖୋଜିବାକୁ ବି ପଡ଼ିବନି। ଆଉ ବିଶେଷ କରିକି ମୁଁ ଏଇ ରେସିପିଟି ଆମର ହଷ୍ଟେଲରେ ଥିବା ଭାଇମାନଙ୍କ ପାଇଁ ଆଉ ଆମର ନୂଆ ନୂଆ ମ୍ୟାରେଜ୍ କରିଥିବା ଭଉଣୀମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଫଳରେ ଆମର ଡାଲି ବନେଇବାରେ ଆଉ ମସଲା ଡାଲି ବନେଇବାରେ ଆପଣମାନଙ୍କୁ ସୁବିଧା ହେବ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ୱେଲକମ୍ କରୁଛି। ଏଇଠି ମୁଁ ଡାଲି ବନେଇବାକୁ ହରଡ଼ ଡାଲି ନେଇଛି। ଏ ଡାଲି ଆମର 150 ଗ୍ରାମର ଅଛି, ମାନେ ମୁଁ ଗୋଟେ କପ୍ ଡାଲି ନେଇଛି। ବର୍ତ୍ତମାନ ଆମେ ଡାଲିକୁ ଭଲ ଭାବରେ 2-3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏଇଟା ମୁଁ ଟିକିଏ ଦେଶୀ ଡାଲି ନେଇଛି, ତ ଏ ଡାଲିରେ ଟିକିଏ ଚୋପା ଲାଗିକି ଅଛି, କାହିଁକିନା ଆମର ଘରୋଇ ଡାଲିରେ ଟିକିଏ ଚୋପା ଲାଗିଥାଏ। ତ ବର୍ତ୍ତମାନ ଦେଖନ୍ତୁ ଧୋଇକି ନେଇ ଆସିଲେ। ଆଉ ଏଇ ଡାଲିରେ ମନେ ରଖିବେ ବିଲକୁଲ ବି ପାଣି ରଖିବେନି। ତ ଏଇଠି ଛାଣିକି ମୁଁ ସବୁ ପ୍ରେସର୍ କୁକର୍ରେ ଦେଇଦେଉଛି। ତ ଏଇଠି ଆମେ ଦେଇଦେଲେ, ବର୍ତ୍ତମାନ ଆମେ ମସଲା ଦେବା। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ଦେଇଦେଲି। ତାପରେ ଆମେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଦେଇଦେଲି। 2 କଞ୍ଚାଲଙ୍କା ଦେଲି। ଆଉ ଏଇଠି ମୁଁ କିଛି ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ବର୍ତ୍ତମାନ ତାକୁ ଦେଇଦେବା। ଏଇଠି 2 ତେଜପତ୍ର ଆଉ ଗୋଟେ ଡାଲଚିନି ଦେଇଦେବା। ଏଇଠି ଆମେ ପାଉଡ଼ର ମସଲା ଦେବା, ହଳଦୀ ଗୁଣ୍ଡ 1/2 ଚାମଚ, ଲାଲ ଲଙ୍କା ଗୁଣ୍ଡ 1/2 ଚାମଚ, ଧନିଆ ପାଉଡ଼ର 1/2 ଚାମଚ ଆଉ ଜିରା ପାଉଡ଼ର 1/2 ଚାମଚ ଦେଇଦେଲେ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏବେ ଆମେ ମସଲାକୁ ଡାଲି ସାଙ୍ଗରେ ଭଲ ଭାବରେ ମିକ୍ସ କରିକି ଗୋଳେଇଦେବା, ଯେମିତି ଆମର ମସଲା ସବୁ ଡାଲି ସାଙ୍ଗରେ ମିଶିଯିବ। ଏଇଥିପାଇଁ ମୁଁ କହୁଥିଲି କି ପାଣି ଆମର ଡାଲିରେ ରଖିବେନି, ଭଲ ଭାବରେ ଛାଣିକି ଆଣିଲେ ଆମର ଗୋଳେଇବାକୁ ଟିକିଏ ଆମେ ମସଲା ସହିତ ମିକ୍ସ କରିବାକୁ ଭଲ ସୁବିଧା ହେବ, ପାଣି ବି ବାହାରିବନି। ଯଦି ମୋ ଚ୍ୟାନେଲରେ ନୂଆକି ଥିବେ ତାହେଲେ ସବସ୍କ୍ରାଇବ୍ ନିହାତି କରିନେବେ, ଆଉ ଯଦି ମୋ ଚ୍ୟାନେଲ ଦେଖୁଥିବେ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ଡାଲି ସହିତ ମିକ୍ସ କରିଦେଲେ ମସଲାକୁ। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି 1 କପ୍ ଦେଇଛି, ଆଉ 1/2 କପ୍ ଦେଉଛି, ମାନେ ମୁଁ ଏଠି ଟୋଟାଲି ମୁଁ 1.5 କପ୍ ପାଣି ଦେଇଛି ଡାଲିରେ। ବର୍ତ୍ତମାନ ଟିକିଏ ଡାଲି ଏମିତି ଗୋଳେଇ ଦେଉଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଠି 1 ଚାମଚ ତେଲ ଦେଇଦେବା। ଆପଣ ଯେକୌଣସି ତେଲ ଦେଲେ ବି ଚଳିବ, ମୁଁ ଏଠି ସୋରିଷ ତେଲ ଦେଇଛି, କାହିଁକିନା ଆମର ଯେତେବେଳେ ପ୍ରେସରରେ ଆମେ ଡାଲି ବସାନ୍ତି ତ ଉପରକୁ ଉତୁରିକି ବାହାରି ଆସେ, ଆଉ ଆମର ପ୍ରେସର ଅପରିଷ୍କାର ହୋଇଯାଇଥାଏ, ଆମକୁ ଧୋଇବାକୁ ବି ବହୁତ କଷ୍ଟ ହୋଇଥାଏ। ତ ଏମିତି କଲେ ଯାହାଫଳରେ କି ଆମର ଉତୁରିବନି ତେଲ, ଆମର ନିଶ୍ଚୟ ଡାଲିରେ ପକାଇକି ବସେଇବେ, ଦେଖିବେ ଜମା ବି ବାହାରକୁ ଉତୁରି ଆସିବନି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର ବସେଇ ଦେଇଛି, 2-3 ହ୍ୱିସିଲ୍ ପର୍ଯ୍ୟନ୍ତ ଆମେ ବସେଇଦେବା। ବର୍ତ୍ତମାନ ପ୍ରେସର କଭର୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଡାଲି ଆମର ପୁରା ପରଫେକ୍ଟ ସିଝିଯାଇଛି। ଏଇଠି ଦେଖିପାରୁଥିବେ ଡାଲି ଆମର ଗୋଟା ଗୋଟା ଅଛି, ହେଲେ ପୁରା ଭଲ ଭାବରେ ସିଝିଯାଇଛି। ଏତିକି ହିଁ ଆପଣ ସିଝେଇବେ। ତ ବର୍ତ୍ତମାନ ଡାଲିକି ସାଇଡ଼୍ କରିଦେଲେ, ତ ଗ୍ୟାସ୍ ଅନ୍ କରିକି ଏଇଠି ମୁଁ 1 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ 3 ଶୁଖିଲା ଲଙ୍କା ଦେଉଛି। ତ ଏଇଠି ମୁଁ ପଞ୍ଚଫୁଟଣ ଦେଇଛି 1/2 ଚାମଚ। ଆପଣ ଯଦି ପଞ୍ଚଫୁଟଣ ଭଲ ନ ପାଉଛନ୍ତି ତାହେଲେ ଆପଣ ଜିରା ଆଉ ସୋରିଷ ବି ୟୁଜ୍ କରିପାରିବେ। ମୁଁ ଏଇଠି ପଞ୍ଚଫୁଟଣ ଦେଇଛି। ପଞ୍ଚଫୁଟଣ ଟିକିଏ ଫୁଟି ସାରିଲା ପରେ ଏଇଠି ମୁଁ 5-6 ଭୃଷଙ୍ଗ ପତ୍ର ଆଉ ଅଳ୍ପ ଟିକିଏ ମୁଁ ଦେଇଛି ହେଙ୍ଗୁ। ହେଙ୍ଗୁ ଦେଲେ ଆଉ ଡାଲିର ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ବର୍ତ୍ତମାନ ଆମର ଫୁଟି ଯାଇଛି, ବର୍ତ୍ତମାନ ମୁଁ ଡାଲିକୁ ଦେଇଦେଲି। ତ ଆଉ କିଛି ମୁଁ ଗରମ ପାଣି ୟୁଜ୍ କରିଛି, ଡାଲିରେ ବିଲକୁଲ ବି ଥଣ୍ଡା ପାଣି ଦେବେନି। ଏଇଠି ଦେଖନ୍ତୁ ଗରମ ପାଣି ମୁଁ ଦେଇଦେଇଛି। ବର୍ତ୍ତମାନ ଡାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, କାହିଁକିନା ହେଙ୍ଗୁ ପଡ଼ିଛି ଆମର ଡାଲିରେ। ହେଙ୍ଗୁର ବାସ୍ନା ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ, ଆଉ କେମିତି ଲାଗିଲା ଆଜିର ରେସିପି ମୋତେ ମତାମତ ନିଶ୍ଚୟ ଜଣେଇବେ। ଫିର ଆସିବେ ଆଉ ଗୋଟେ ରେସିପି ନେଇ। ନମସ୍କାର, ବାଏ।